ଅପହଞ୍ଚ ଇଲାକାର କରୁଣ ଦୃଶ୍ୟ। ନବରଙ୍ଗପୁରରେ ଜନନୀ ଯନ୍ତ୍ରଣା, ରାସ୍ତା ନାହିଁ, ଖଟିଆରୁ ବୁହା ହେଉଛନ୍ତି ଗର୍ଭବତୀ। ଏପଟେ ଚାନ୍ଦବାଲିରେ ଖଟିଆରେ ଯାଉଛନ୍ତି ରୋଗୀ। ସାରା ରାଜ୍ୟରେ 1242ଟି ଗାଁକୁ ନାହିଁ ରାସ୍ତା। ବର୍ଷା ଦିନେ ନାକେଦମ ହେଉଛନ୍ତି ଲୋକେ। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଏଭଳି କିଛି ଦୃଶ୍ୟ ବିକାଶର ଅସଲ ଚିତ୍ରକୁ ପଦାରେ ପକାଇଛି। ଜନନୀ ଯନ୍ତ୍ରଣାର ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମାଣ୍ଡୁଡଙ୍ଗରୀ ଗାଁରେ। ଗାଁକୁ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି, ଆଉ ରାସ୍ତାରେ ଖଟିଆରେ ହିଁ ପ୍ରସବ କଲେ ମହିଳା। ଭଦ୍ରକ ଚାନ୍ଦବାଲି ନୂଆ ଗାଁର ଦୃଶ୍ୟ କିଛି ସେହିଭଳି। ଗାଁକୁ ରାସ୍ତାଟିଏ ନାହିଁ, ବର୍ଷା ଦିନେ ଅବସ୍ଥା ଅସମ୍ଭାଳ। ବିଳମ୍ବିତ ରାତିରେ ଗାଁର ଜଣେ ମହିଳା ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଏପରି ଅବସ୍ଥାରେ ଅଣାଯାଉଥିଲା ଖଟିଆରେ। ଏ ହେଉଛି ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ରଖିଥିବା ଉତ୍ତର। ସରକାରୀ ତଥ୍ୟ କହୁଛି ଏବେ ବି ରାଜ୍ୟର 1242ଟି ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ନବରଙ୍ଗପୁରରେ 71ଟି ଗାଁକୁ ରାସ୍ତା ନଥିବା ବେଳେ ଭଦ୍ରକରେ ତଥ୍ୟ କହୁଛି ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଛି। ହେଲେ ବାସ୍ତବ ଚିତ୍ର ହେଉଛି ନୂଆ ଗାଁକୁ ଏବେ ରାସ୍ତାଟିଏ ନାହିଁ, ଯାହା ସରକାରଙ୍କ ତଥ୍ୟର ସତକୁ ପଦାରେ ପକାଇଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାୟଗଡ଼ାର ସର୍ବାଧିକ 181ଟି ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ଜଗତସିଂହପୁରରେ 179 ଗାଁକୁ ରାସ୍ତା ନାହିଁ। ମାଲକାନଗିରିରେ ଏହି ସଂଖ୍ୟା ହେଉଛି 150। ବରଗଡ଼, ବଲାଙ୍ଗୀର, ଯାଜପୁର ଓ ସୁବର୍ଣ୍ଣପୁରର ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଥିବା ଏଥିରେ ଦର୍ଶାଯାଇଛି। କିନ୍ତୁ ଏହା ଯେ କେବଳ କାଗଜ କଲମରେ, ତାହା ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇନପାରେ। ତେବେ ବଡ଼ ପ୍ରଶ୍ନ, କେବେ ଏସବୁ ଗାଁକୁ ପହଞ୍ଚିବ ରାସ୍ତା, କେବେ ଦୂର ହେବ ଜନନୀ ଯନ୍ତ୍ରଣା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।